ଝାରସୁଗୁଡ଼ା ଜିଲ୍ଲା ମଙ୍ଗଳ ବଜାର ସ୍ଥିତ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଅଡିଟୋରିୟମ୍ରେ ବିଜୁ ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ଆନିକୁଲାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବିଜୁ ବାବୁଙ୍କ ଫଟୋଚିତ୍ରରେ ମାଲ୍ୟ ଅର୍ପଣ ଓ ଦୀପ ପ୍ରଜ୍ୱଳନ କରି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ ବ୍ରଜର ବିଧାୟକ କିଶୋର ମହାନ୍ତି ରକ୍ତଦାନ ଶିବିରରେ ଶୁଭାରମ୍ଭ କରିଥିଲେ। ଆଜିର ରକ୍ତଦାନ ଶିବିରରେ ବିଜେଡିର ଦଳୀୟ କର୍ମୀଙ୍କ ସମେତ ସ୍ୱେଚ୍ଛାସେବୀମାନେ ସାମିଲ ହୋଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। କରୋନା କଟକଣାକୁ ଦୃଷ୍ଟିରେ ରଖି ଉପଯୁକ୍ତ ସାନିଟାଇଜେସନ୍, ସାମାଜିକ ଦୂରତା ରକ୍ଷା କରି ତଥା ମାସ୍କ ପରିଧାନ କରି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳର ପିଣ୍ଟୁ ପାଢ଼ୀ, ତ୍ରିନାଥ ଗୋୟଲ, ସନ୍ଦୀପ ଅବସ୍ତି, ଲିଙ୍ଗରାଜ ମହାପାତ୍ର ସହ ଜିଲ୍ଲା ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ବ୍ଲଡ୍ ବ୍ୟାଙ୍କର କର୍ମଚାରୀମାନେ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ଓଡ଼ିଶା ମୋ ପରିବାର ସେଥିରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହୋଇଛି। ଆଜି ବହୁ ଜଣ ବ୍ଲଡ଼ ସ୍ୱଇଚ୍ଛାରେ ଦେଉଛନ୍ତି। ରକ୍ତଦାନ ହେଉଛି ମହତ୍ ଦାନ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ସ୍ୱପ୍ନ ରହିଛି ଯେ ରକ୍ତଦାନ କରି ଲୋକଙ୍କ ଜୀବନ ବଞ୍ଚାଇବା ଆମର ଦଳର ପ୍ରଥମ କର୍ତ୍ତବ୍ୟ। ତେଣୁ ଆଜି ଏହି ବ୍ଲଡ଼ ଯେଉଁ ଡୋନେସନ୍ ରହିଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସେଥିରେ ମୁଁ ଆସି ଆଜି ଭାରି ଖୁସି ଏବଂ ଆଜି ଓଡ଼ିଶା ବହୁ ପରିବାରର ଝାରସୁଗୁଡ଼ାରେ ଯିଏ ଅଛନ୍ତି ଆମର ଇନଚାର୍ଜ ତ୍ରିନାଥ ଗୋୟଲ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଆଶା କରେ ଆଗକୁ ବହୁତ ଯୁବକ ଯୁବତୀମାନେ ସ୍ୱଚ୍ଛ ଭାବରେ ରକ୍ତଦାନ କରି ରକ୍ତଦାନ ହେଉଛି ମହତ୍ ଦାନ ଏ କରି ଲୋକଙ୍କର ସେବା କରିବେ। ଧନ୍ୟବାଦ। ମୁଁ ଭାବୁଛି ନିଶ୍ଚିତ ଭାବରେ 30-100 ଭିତରେ ହେବ। ନେଚୁରାଲି ରକ୍ତ ସବୁବେଳେ ଦରକାର, ଯାହାର ବି କିଛି ଅଭାବ ଅସୁବିଧା ରହିଛି ଯେଉଁ ପେସେଣ୍ଟର ତା'ର ରକ୍ତ ଦରକାର। ତେଣୁ ରକ୍ତ ଓଡ଼ିଶାରେ ଯେମିତି କୌଣସି ଜାଗାରେ ରକ୍ତ ପାଇଁ କୌଣସି ପେସେଣ୍ଟ ଅସୁବିଧାରେ ନ ପଡ଼ିବ ସେଥିପାଇଁ ଆଜି ଆମର ଦଳ ମୋ ପରିବାର ଜରିଆରେ ଏ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁର ଏ କାର୍ଯ୍ୟକ୍ରମରେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ଏ ଜାଗାରେ ଉପସ୍ଥିତ ରହି ଯୁବକ ବନ୍ଧୁମାନଙ୍କୁ ଯେଉଁ ଆଜି ପ୍ରେରଣା ଦେଇଛନ୍ତି ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାହାଙ୍କର ଯୋଜନା ଅଛି ଯେ ରକ୍ତ ଅଭାବରୁ ଗୋଟିଏ ହେଲେ ବି ଜୀବନ ଓଡ଼ିଶାରେ କାହାରି ଜୀବ ନାହିଁ। ଏଇଥିପାଇଁ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ସବୁଦିନ ପାଇଁ ମନେ ରଖିବେ। ଏପରି ମହତ୍ କାର୍ଯ୍ୟକ୍ରମ ଓଡ଼ିଶାରେ ଆମର ମୁଖ୍ୟମନ୍ତ୍ରୀଙ୍କ ଆଗରୁ କୌଣସି ନେତା ବା ମୁଖ୍ୟମନ୍ତ୍ରୀ ଆରମ୍ଭ କରିନଥିଲେ ଏଣୁ ଆଜି ଓଡ଼ିଶାବାସୀଙ୍କର ସେ ପ୍ରିୟ ହୋଇପାରିଛନ୍ତି। ଏଣୁ ଆଜି ଏ ଜାଗାରେ ଯେତେ ଯୁବକ ବନ୍ଧୁମାନେ ଆଜି ରକ୍ତଦାନ କରୁଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଦେଉଛୁ ତାଙ୍କର ସହଯୋଗ ଲାଗି ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପେ ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଆହୁରି ବ୍ୟାପକ ଉନ୍ନତି ହେବ। ଯେହେତୁ ଆମର ସାଙ୍ଗରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆମର ଜନସାଧାରଣ ଅଛନ୍ତି, ଏଣୁ ଆଜି ଓଡ଼ିଶା ମୋ ପରିବାର ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ଜୀବନ ବିନ୍ଦୁର ନିଆହେଇଛି ଏଥିପାଇଁ ମୁଁ ତ୍ରିନାଥ ଗୋୟଲ ଏବଂ ଆମର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନଙ୍କୁ